ଆଜ୍ଞା ହଁ, ଇଏ ହେଉଛି ଗୋଟେ ପରିବାର। ପ୍ରଥମେ ମୁଁ ଏମାନଙ୍କର ପରିଚୟ କରାଇ ଦେଉଛି। ମଝିରେ ଅଛନ୍ତି ମୋ ବନ୍ଧୁ, ମୋ ବାଲ୍ୟ ବନ୍ଧୁ ବାଇଆ ଏବଂ ବାମ ପଟୁ ତାଙ୍କର ସୁପୁତ୍ର ଟ, ତାଙ୍କର ଧର୍ମପତ୍ନୀ ମାଳ। ଏଇ ତିନି ଜଣକୁ ନେଇ ସେମାନଙ୍କ ପରିବାର। ଏମାନଙ୍କର ଟିକେ ବିସ୍ତୃତ ପରିଚୟ ଜାଣି ଦିଅନ୍ତୁ। ମୋ ସାଙ୍ଗ ବାଇଆ ପିଲାଟି ଦିନରୁ ପାଠଶାଠ ନ ହେବାରୁ ସୁରଟରେ ଯାଇ ସୂତା ମିଲରେ କାମ କରୁଥିଲା। କୋଭିଡ଼ ପରେ ଆସି ଗାଁରେ ରାଜମିସ୍ତ୍ରୀ କାମ କରୁଛି। ଏବଂ ତା ପୁଅ ଟ ଅଷ୍ଟ ବାଳୁଙ୍ଗା, ଆଉ ତା ସ୍ତ୍ରୀ ମାଳ, ମାଳତୀ ବୋଲି ସମସ୍ତେ ଡାକନ୍ତି। ଭାଉଜ ଟିକେ ଘୁମା ମିଜାଜର, କଥା ହେଉଥିବେ ଘୁମେଇ ପଡ଼ୁଥିବେ। ଆଉ ତାଙ୍କ ପୁଅ ମୋତେ ବଡ଼ ବାପା ବୋଲି ଡାକେ, କାରଣ ସାଙ୍ଗ ମୋତେ ବଡ଼ ଭାଇ ଭଳି ଦେଖେ। ସାଙ୍ଗ ହୋଇ ସିନା ଖେଳୁଛୁ ବୁଲୁଛୁ, ହେଲେ ବୟସରେ ମୁଁ ତା'ଠାରୁ 2 ବର୍ଷ ବଡ଼। ମାଲ ପାଇଁ ମହାଭାରତ ଘଟଣାଟି କ'ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ହେଲା ମହାଭାରତ? ମାଳ ଭାଉଜ, ମାଳ ଭାଉଜ, ଆମ ଘର ପ୍ରତିଷ୍ଠା ରବିବାର ଦିନ, ତୁମେ ଯେମିତି ହେଲେ ଯିବ। ଭାଇ ଆଉ ଟଁକୁ ନେଇ ଯିବ। ବାଇଆ, ଟଁ ଆଉ ତୁମେ 3 ଜଣ ଯାକ ଯିବ। ଭାଇ କୁଆଡ଼େ ଗଲେ କି? ତୁମେ ତ ସବୁବେଳେ ଘୁମେଇଲ ଆଉ ତମେ ଜାଣିଲ ଭାଉଜ। ସେ ଉତ୍ତର ଦେଲେ, ଭାଇ ଆଉ ପୁଅ ଏଇ ଭିତରେ ଅଛନ୍ତି, କିଛି ସମୟ ପରେ ଆସ ଦେଖା କରି। କୋକିଳ କଣ୍ଠରେ କହିଲେ, ହଉ ତୁମେ ଆସ। କିଛି ସମୟ ପରେ ମୁଁ ଯେତେବେଳେ ଆସେ, ମୋ ସାଇକେଲ ପାଖକୁ ଟଁ ପଳେଇ ଆସିଲା। ମୋତେ ସତେ ଯେପରି ଆବେଗ ଭରା କଣ୍ଠରେ କହି ଉଠିଲା, ବଡ଼ ବାପା, ଏ ବଡ଼ ବାପା, ବଡ଼ ବାପା, ଏ ବଡ଼ ବାପା, ବଡ଼ ବାପା, ବାପା ମୋ ପାଇଁ, ବଡ଼ ବାପା ମୋ ପାଇଁ କ'ଣ ମାଲା ଆଣିଛ? ବଡ଼ ବାପା ମୋ ପାଇଁ କ'ଣ ମାଲା ଆଣିଛ? ଏତିକି ଶୁଣି ମୋ ହୋସ ଉଡ଼ିଗଲା। କାହିଁକି ମୁଁ ମାଲ ଫାଲ କିଛି ନେଇନଥିଲି। ଘରୁ ବାହାରି ଗଲାବେଳେ ମୋ ଧର୍ମପତ୍ନୀ କହିଥିଲେ, ବାଇଆ ଘରକୁ ଏତେ ଦିନ ପରେ ଯାଉଛ, ଟଁଟା ଘରେ ଅଛି, ଛୋଟ ପିଲାଟିଏ, କ'ଣ ଗୋଟିଏ ମାଲ ନେଇଥିବ। ହେଲେ ମୁଁ ତ ବହୁତ ବେଲଜ୍ୟା, ବହୁ କଞ୍ଜୁସ, କିଛି ବି ନ ନେଇ ଯାଇଥିଲି। ତାପରେ କ'ଣ ହେଲା ଦେଖନ୍ତୁ। ତା ବାପା ତାକୁ ଗାଳି କଲା, କାହିଁକି ତୁ ମୋ ସାଙ୍ଗକୁ ମାଗିଲୁ, ତାକୁ ଅପମାନିତ କଲୁ। କିନ୍ତୁ ଟକୁ ଛାଡ଼ିବା ଲୋକ ବାପା ସାଙ୍ଗରେ କରି ଉଠିଲା ଫାଇଟିଂ। ମା ମାଳ ତ ରୋଗିଣା ଲୋକ, ସିଏ ଉଠିପାରୁନି। ହେ ହେ କହିଲେ ବି କେହି ଶୁଣୁନାହାନ୍ତି। ମୋରି ଆଗରେ ବାପ ପୁଅ ବାଡ଼ିଆ ପିଟା, ଗଡ଼ା ତଡ଼ା, ଲଙ୍ଗଳା ମୁଙ୍ଗଳା ହୋଇ ଡେଇଁଲେ। ଯେତେ ବୁଝେଇଲେ ବି ବୁଝିଲେ। ଶେଷରେ ମୁଁ ଅପମାନିତ ହେଲି। ଚିନ୍ତା କଲି, ନା ନା, ଯେତେବେଳେ ବି କାହା ଘରକୁ ଆମେ ଯାଉଛେ, ତାଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ତ କିଛି ନା କିଛି ନେଇକି ଯିବା। ଏ ତାଙ୍କ କଳି ଝଗଡ଼ା ସରିନଥିଲା, ପୁଣି ଆରମ୍ଭ ହୋଇଗଲା ତୁହାକୁ ତୁହା ମାଡ଼ ବର୍ଷା, 2 ଜଣଙ୍କ ଭିତରେ ଫାଇଟିଂ। ମା ଉଠି ପାରୁନଥାଏ, ଯେତେ ବୁଝେଇଲେ ବି 2 ଜଣ କେହି ବୁଝୁନଥାନ୍ତି। ପୁଣି ଆରମ୍ଭ ହୋଇଗଲା ମାଡ଼ପିଟ। ସାହି ପଡ଼ିଶା ଲୋକ ଘେରିଗଲେ, ତଥାପି ବି 2 ଜଣ ଭିତରେ ଚାଲିଲା। ଟଁ ଛାଡ଼ିଆ ଜନ୍ତୁ ନୁହଁ, ବାପା ତାକୁ ଯେତେ କାମୁଡ଼ି ବାଡ଼େଇ ସାଇଜି କଲେ ବି ସୁଦ୍ଧା ସିଏ ବାପା ଗାଲରେ 2 ଚଟକଣି ଲଗେଇ ଦେଉଥିଲା। ଶେଷରେ ଯାଇ ମା ଲାଙ୍ଗୁଡ଼ କାମୁଡ଼ିଲା। ଏମିତି ଲାଗିଲା ତାଙ୍କର ଗନ୍ଧ। ସାହି ପଡ଼ିଶାର ଲୋକ ଏକାଠି ହେଲେ, ମୁଁ ଅପମାନିତ ହେଲି। ସମସ୍ତେ କଥା ହେଉଥାନ୍ତି, ଆରେ କ'ଣ ହେଇଛି? ଘଟଣାଟା ଜାଣିଲା ପରେ ସମସ୍ତେ ଠୋ ଠୋ ହୋଇ ହସିଲେ। ମୁଁ ଆଉ କେଉଁ ଅଟକି ପାରିବି? ମୁଁ ବି ବେଲଜ୍ୟା ଭଳି ଫେଁକିନି ହସିଦେଲି। ତାପରେ ଦୌଡ଼ିଲି ଦୋକାନ। ଦୋକାନ ଯାଇ ସେଠୁ ବାଧ୍ୟରେ ମୁଁ ଏକ ପାର୍ଲେଜି ବିସ୍କୁଟ ଆଣିଲି ଏବଂ ତାକୁ ଦେଲି। ସେ 2 ଜଣ ବହୁ ଆନନ୍ଦରେ ଖାଇଲେ। ଇଏ ମୋ ସାଙ୍ଗ ବାଇଆ, ସେ ବି ଗୋଟେ ଅଲାଜୁକ। ମୁଁ ଯେମିତି ପାର୍ଲେଜି ବିସ୍କୁଟ ଦେଇଛି, ଟଁ ଟାଣି ଓଟାରି ନେଇ ଖାଇଲା, ତା ସାଙ୍ଗରେ ତା ବାପା ବି ଖାଇଲା। 2 ଜଣ ପରସ୍ପର ଖାଇଲେ। ଏତିକିରେ ମୋ ଗପ ସରିଲା।